आज भी ମୁଁ ତୁମ ଅପେକ୍ଷାରେ ଥିଲି ଆଉ ସବୁଦିନ ପରି ତୁମେ ଆଜି ବି ଆସିଲନି ନା। ତୁମେ ଜାଣିଛ ମୁଁ ତୁମକୁ କେତେ ମିସ୍ କରୁଛି। ସକାଳୁ ଉଠିଲେ ତୁମେ ହିଁ ମୋ ଭାବନାକୁ ଆସିଥାଅ। ଦିନ ସାରା କାମରେ ବ୍ୟସ୍ତ ଥାଇକି ବି ତଥାପି ପ୍ରତ୍ୟେକ ମୁହୂର୍ତ୍ତ ତୁମେ ହିଁ ମନେ ପଡ଼ିଥାଅ। ଆଉ ସଞ୍ଜ ହେଇ ହେଉ ଯେମିତି ଭାବନାରେ ସମୁଦ୍ର ଆସିଥାଏ ନା, ଜୀବନରେ ଆଗକୁ ବଢ଼ିବା ପାଇଁ ତୁମ ପାଇଁ ସହଜ ହେଇପାରେ, କିନ୍ତୁ ମୋ ପାଇଁ ତ ଗୋଟିଏ ଦିନ ଗୋଟିଏ ବର୍ଷ ପରି ଲାଗୁଛି। ବହୁତ ଖରାପ ଲାଗୁଛି, କାହିଁକି ନା ତୁମେ ଥରେ ହେଲେ ବି ମୋ କଥା ଭାବୁନ। ଏତିକି ବି ତୁମ ଦ୍ୱାରା ହେଉନି କି ଥରେ ମେସେଜ କରି ପଚାରିବ କି ମୁଁ ଅଛି ନା ମରିଯାଇଛି, ବଞ୍ଚିଛି କି ନାହିଁ। ଲୋକମାନେ କେତେ ସହଜରେ ବଦଳି ଯାଆନ୍ତି ନା, ନା କାହା ପାଇଁ ଚିନ୍ତା କରନ୍ତି ନା କାହା ପାଇଁ କଷ୍ଟ ବୁଝିପାରନ୍ତି। ତାଙ୍କୁ ସେଥିରୁ ଫାଇଦା ମିଳେ, ବାସ୍ ସେ ତାକୁ ହିଁ କରନ୍ତି। ବେଳେ ଏମିତି ଲାଗେ କି ସତରେ ମୁଁ ବୋକି। ଆଜି ବି ମୁଁ ତୁମକୁ ଅପେକ୍ଷା କରିଛି, ଭୁଲିବାକୁ ଚାହୁଁଛି ସବୁ କିଛି, କିନ୍ତୁ କ'ଣ କରିବି, ଭୁଲି ପାରୁନି। ଥରେ ତ ଭୁଲିକି ଦେଖ କି କେମିତି ହାଲତ କରିଦେଇଛି ତୁମେ ମୋର ଏ ଭଙ୍ଗା ହୃଦୟକୁ ଆଉ କେହି ବି ସମ୍ଭାଳି ପାରୁନାହାନ୍ତି। ଆଜି ବି ତୁମ ଅପେକ୍ଷାରେ କଷ୍ଟ ପାଉଛି। ଥରେ ମୋ ପାଖକୁ ଫେରି ଆସ, ଆଉ ଏ କଷ୍ଟକୁ ମୁଁ ସହି ପାରୁନାହିଁ।